ଟିକେ ଦେଖିବା ଶୁଣ କି ସୁନ୍ଦର ଶାଢ଼ୀ ପିନ୍ଧିକି ବସିଛନ୍ତି। ହ୍ୟାଲୋ ପିଚି, ଇଆଡ଼ ନା ଆସେ। କଣ ସେଟା ଲଗେଇ ହଉଥିଲୁ ପିଚି? ଏ ମାଣ୍ଡିଆ ଝିଅ ଆଇଛି ଦେଖିବା, ସେ ଲିପଷ୍ଟିକ ଲଗେଇ ହଉଛୁ। ପୂଜା ଷ୍ଟାର୍ଟ କରିଦେଉନ ଭାଇ, ଦେଖିଲୁ ନା ସବୁ ଆଉ ଶାଢ଼ୀ ସବୁ ସାତଟା ହେଇନି ନାଇଁ, ଆଜି ଟିକେ ଲେଟ୍ ହବ। ହାର, ସେଟା କାନଫୁଲ, ସବୁ ସେଟ୍ ନେକ୍ଲେସ୍, ସାମ୍ପା ଶାଢ଼ୀ ସବୁ ସପ୍ତାହରେ ଅଣ୍ଡା ଖାଇଦେଲା ସ୍କୁଲ ଯାଇ ଯାଇକିରି, ଆଜି କହିଲା ମୁଁ କିଛି ଖାଇବି ନାହିଁ। ହଁ ବିଲକୁଲ ଜମାରୁ କିଛି ଖାଇ ନାହିଁ ତାକୁ ମିନା କି ବଢିଆ ଲାଗୁଛି। ଲିପଷ୍ଟିକ ଲଗେଇଛୁ ବା, ସେ ଫ୍ୟାସନ ଅଛି ସେଠି ବସିକି। ସୁଭଦ୍ରା ଦେଖେ ପିଚି ପିଚି ପିଲାମାନେ ଡାକୁନ, ମୁଁ ଜାଣି ନାହିଁ କୋଉଠି ରହ, ମୁଁ ଭିଡିଓ କରୁଛି ପରା। ଏମନ୍ତ ସୁଧୀର ରଖିଛି କିଏ ଜାଣିଛ, ଅମଳ ଖୋଜେ ପ୍ରବେଶିଲେ
ପୂଜା ସିଆଡ଼େ ସରିଯିବନି, ତମେ ଏଠି ପୁରୀ କ୍ଷୀରି ବନେଇଲା ବେଳକୁ ସବୁ ପିଲା ପଳେଇବେ। ସେଇ ତୁମେ କଲା କରୁଛି ଆଉ, ଛଅଟାରେ କଲେ କୋଉଠୁ ହବ? ସେ ତ ସିଦ୍ଧିରେ ତ କରିବ, ଜଲ୍ଦି ଆଣ ଛାଣିଦେବି ମୁଁ। କହୁଛି ଚାରିଟାରୁ ନହେଲେ ଆରମ୍ଭ କର, ସେ କ୍ଷୀରିକା ଲେଟ୍ ହବ। ଏଇଟା କ'ଣ ହେଇଗଲାଣି ପରା? ତାକୁ କ'ଣ ନେଇ ଯାଉଛୁ? ନାଇଁ ଭାଇ କହୁନାହାନ୍ତି ଭାଇ, ନାଇଁ ତାଙ୍କ ଗାଁ ଏ ମାଇ ଏ ଚାନ୍ଦ ବନ୍ଧେଇବାର ଅଛି, ତମେ ନାଇଁ କହୁଛ? ଟିକେ ଦେଖ ତ ଇଆଡ଼େ, ଫଟୋ ଛାଡ଼ ଫଟୋ ଛାଡ଼। ମୋବାଇଲ୍ ତ ଷ୍ଟେବିଲାଇଜିଂ ନାହିଁ, କିଛି ନାହିଁ। ପିଲାମାନେ ବସିଛନ୍ତି ସବୁ, ତୁ ଯା ମୁଁ ନେଇକି ଦେଇକି ଆସିବି। ଶାନ୍ତନୁ ଭାଇନା ମାନସନା ପୁରୀ ବନଉଛନ୍ତି, ବନେଇଲି ମାନସନା ପିଲାମାନେ ଯାଇନାହାନ୍ତି ମାନସ ଯାଉଛନ୍ତି ଯିବା ଆସିବା କରିବ, କ'ଣ କରିବ?